ବିବାହ ଉତ୍ସବରେ ଲୋକ ସମାଗମ ଏଡାଇବାକୁ ପହଞ୍ଚିଲା ପ୍ରଶାସନ। ଗାରାବନ୍ଧ ଥାନା ତଥା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରତ୍ନତାଳସିଂ ଗ୍ରାମର ଏକ ବିବାହ ଉତ୍ସବରେ ଲୋକ ସମାଗମ ହେବା ଖବର ପାଇ ରୋକିବାକୁ ପଦକ୍ଷେପ ନେଇଛି ପ୍ରଶାସନ। ବିବାହ ଆୟୋଜନ ଉପଲକ୍ଷେ 2000 ଲୋକଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ଆନ୍ଧ୍ର ଅଞ୍ଚଳରୁ ବହୁ ଲୋକ ଏଠାରେ ଯୋଗ ଦେଇଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ ହୋଇଥିବା ଦେଖି 15,000 ଟଙ୍କା ଫାଇନ୍ ଆଦାୟ କରିବା ସହ ସମସ୍ତ ଖାଦ୍ୟ ଗ୍ରାମବାସୀଙ୍କ ମଧ୍ୟରେ ବାଣ୍ଟି ଦେବାକୁ କୁହାଯାଇଛି। ଆଗନ୍ତୁକ ସଂଖ୍ୟାଧିକ ଲୋକଙ୍କୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରାୟଗଡ଼ା ତହସିଲଦାର ଲୀଲାବତୀ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଗାରାବନ୍ଧ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ସୀମିତ ଲୋକଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ଉପରେ କଡ଼ା ନଜର ରଖିଛି। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନୁରୂପରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତଥାପି ଲୋକଙ୍କ ମଧ୍ୟରେ ସଂକ୍ରମଣର ଭୟ ନାହିଁ, ଫଳରେ ଏଭଳି ବିବାହ ତଥା ବିଭିନ୍ନ ଉତ୍ସବରେ ଲୋକ ସମାଗମ ହେଉଛି। ତେବେ ଏହିସବୁ ସମାଗମ ଏଡାଇବାକୁ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।